ଓଡ଼ିଶା ରାଜ୍ୟ ସାରାରେ ଓଡ଼ିଶା ପୋଲିସର ପାଖାପାଖି 159 ପ୍ଲାଟୁନ୍ସ ଫୋର୍ସ, ପ୍ରତ୍ୟେକ ଥାନାର କର୍ମୀବୃନ୍ଦ, ପ୍ରତ୍ୟେକ ଜିଲ୍ଲାର ଏସ୍ପି, ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ସମସ୍ତଙ୍କର ନେତୃତ୍ୱରେ କୋଭିଡ଼ ଏନ୍ଫୋର୍ସମେଣ୍ଟ ମେଜର୍ସ ପାଇଁ ଅଭିଯାନ ଚାଲୁ ରହିଛି। ଗତ 15 ଦିନ ଭିତରେ ଆମେ ଲକ୍ଷେ ପାଖାପାଖି କୋଭିଡ଼ ରେଗୁଲେସନ୍ର ଭାଇଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ, 2,80,00,000 ଟଙ୍କାର ଫାଇନ୍ ଆଦାୟ କରିଛୁ, 71 କେସ୍ କରାଯାଇଛି, 269 ଅରେଷ୍ଟ କରାଯାଇଛି, 8,300 ଦୁଇଚକିଆ କିମ୍ବା ଚାରିଚକିଆ ଭେହିକଲ୍ସକୁ ମଧ୍ୟ ସିଜ୍ କରାଯାଇଛି। ଆମର ଉଦ୍ଦେଶ୍ୟ ଅଛି ଯାହା ସରକାରୀ ଗାଇଡ଼ଲାଇନ୍ସ ଟାଇମ୍ ଟୁ ଟାଇମ୍ ଇସ୍ୟୁ ହୋଇଛି, ଯାହା ଲକ୍ଡାଉନ୍ ଆଉ ସଟ୍ଡାଉନ୍ର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହୋଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ, ସୋ ଦ୍ୟାଟ୍ ଆମକୁ କୋଏରସିଭ୍ ଆକ୍ସନ୍ ନେବାକୁ ପଡ଼ିବ ନାହିଁ। ତା ଛଡ଼ା ଷ୍ଟେଟ୍ ୱାଇଡ୍ ଆମର ଡ୍ରାଇଭ୍ ଅଗେନ୍ଷ୍ଟ ହୋର୍ଡ଼ିଂ ଆଣ୍ଡ ବ୍ଲାକ୍ ମାର୍କେଟିଂ ଅଫ୍ କୋଭିଡ଼ ଏସେନ୍ସିଆଲ୍ ଆଇଟମ୍ସ ଆଣ୍ଡ ପ୍ରାଇସ୍ ଜ୍ୟାକିଂ ବାଇ ହସ୍ପିଟାଲ୍ସ, ପ୍ରାଇଭେଟ୍ ହସ୍ପିଟାଲ୍ସ, ଏହା ଉପରେ ଆମର ନଜର ରହିଛି, ଆମର ଡ୍ରାଇଭ୍ ଚାଲିଛି। 22 ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ଆଉ ଏଇଟା ଜଏଣ୍ଟ ଟିମ୍ସ ଅଫ୍ କ୍ରାଇମ୍ ବ୍ରାଞ୍ଚ, STF ଆଉ ଡ୍ରଗ୍ ଇନ୍ସପେକ୍ଟର୍ସ ସତତ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟେକ ଜିଲ୍ଲା ତାଙ୍କର ବିଶେଷ ସେଲ୍ ଭାବରେ ତାଙ୍କର ସ୍କ୍ୱାଡ୍ ମାଧ୍ୟମରେ ଏଇଟାକୁ ନଜର ରଖିଛନ୍ତି, ଏହା ଉପରେ ଡ୍ରାଇଭ୍ ଚାଲିଛି, ଏହା ଉପରେ ରେଡ୍ ଚାଲିଛି। ଯଦି କୌଣସି ହୋଲ୍ଡର କିମ୍ବା ବ୍ଲାକ୍ ମାର୍କେଟିୟର ଆମର ନଜରକୁ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ। ସେମିତି ଯଦି କୌଣସି ପ୍ରାଇଭେଟ୍ ହସ୍ପିଟାଲ ନିୟମକୁ ବାହାର ଯାଇକି ହାୟର ରେଟ୍ସ ଇଲିଗାଲି ଆଦାୟ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି ଏଭଳିଆ କୌଣସି ତାଙ୍କର ନଜରକୁ ଆସିବ ଆମକୁ ଜଣାନ୍ତୁ। ପ୍ରତ୍ୟେକ ଜିଲ୍ଲା ତାଙ୍କର ହେଲ୍ପଲାଇନ୍ ଜାହିର କରିଛନ୍ତି, ଆଉ ତା ଛଡ଼ା 112କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମେ ଏଇଟାକୁ ଫଲୋ ଅପ୍ କରିବୁ। ତାଙ୍କର ଏଇ ମ୍ୟାଟର ଛଡ଼ା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ପ୍ରତ୍ୟେକ ଜିଲ୍ଲାରେ ଚାଲୁ ରହିଛି। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହେଲ୍ଥ ଗୋଟେ ଗାଇଡ଼ଲାଇନ୍ ଜାହିର କରିଛନ୍ତି, ସେକେଣ୍ଡ ଡୋଜ୍ ପାଇଁ ଯାହା ଗ୍ୟାପ୍ 4 ୱିକ୍ର ଥିଲା ତାକୁ ବଢ଼େଇକି 6 ୱିକ୍ କରି ଦିଆହେଇଛି। ଏଇଟା ସାଇନ୍ସର ତାଙ୍କର ଏଭିଡେନ୍ସ ଅନୁସାରେ କରାହେଇଛି। ଓଡ଼ିଶା ସରକାର ମଧ୍ୟ ଏଇ ଭାବରେ ଇନ୍ଷ୍ଟ୍ରକ୍ସନ୍ସ ଜାହିର କରିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ପେସେଣ୍ଟଲି ତାଙ୍କର ଟାଇମ୍ ପାଇଁ ୱେଟ୍ କରନ୍ତୁ। 42 ଡେଜ୍ ମାନେ କି 6 ସପ୍ତାହ ପାଇଁ ସେମାନେ ସେକେଣ୍ଡ ଡୋଜ୍ ପାଇଁ ୱେଟ୍ କରନ୍ତୁ, ଆଉ ଅଯଥାରେ ଭ୍ୟାକ୍ସିନେସନ୍ ସେଣ୍ଟର୍ସରେ ଯାଇକି କ୍ରାଉଡ଼ିଂ କରନ୍ତୁ ନାହିଁ। ଆଇସୋଲେସନ୍, ଆମର ଡିଷ୍ଟେନ୍ସିଂ ଆଉ ଆମର କୋଭିଡ଼୍ର ପ୍ରୋଟୋକଲ୍ସକୁ ପାଳନ କରିବାର ଦରକାର ଅଛି। ଆମେ ଆପଣଙ୍କର କୋପରେସନ୍ ଯୋଗୁଁ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ମଧ୍ୟ ଓଡ଼ିଶାରେ ଆଉ ଆଗକୁ ନେଇଯାଇପାରିବା, ଆଉ ତା ପାଇଁ ଯାହା ଯାହା ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି କରିବାର ଅଛି ଓଡ଼ିଶା ପୋଲିସ ସେଟାକୁ କରିଚାଲିଛି। କରୋନା ସଂକ୍ରମଣର ଏହି ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଲକ୍ଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆମର ଦ୍ୱୈତନଗରର ଜନସାଧାରଣ ଏହି ଲକ୍ଡାଉନ୍ ଏବଂ ସଟ୍ଡାଉନ୍କୁ ପାଳନ କରିବାରେ କମିଶନରେଟ୍ ପୋଲିସର ଯଥେଷ୍ଟ ସହଯୋଗ କରିଛନ୍ତି। କମିଶନରେଟ୍ ପୋଲିସ ଏହି ସମୟରେ ଜନସାଧାରଣଙ୍କର ବନ୍ଧୁ ହିସାବରେ, ଫ୍ୟାସିଲିଟେଟର ହିସାବରେ କାମ କରିଛି। କେବଳ ଆବଶ୍ୟକ ସ୍ଥଳେ ଯେଉଁ ଆମେ କହୁ ଅମାନିଆ, ତାଙ୍କୁ ରୋକିବା ପାଇଁ ଆମର ଏନ୍ଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ଆମେ ସୂଚାଇ ଦେବାକୁ ଚାହୁଁ, ସଂକ୍ରମଣ ବୃଦ୍ଧିକୁ ରୋକିବାରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଭିଡ଼ ନ କରିବା ଏବଂ ଭିଡ଼ରୁ ଦୂରରେ ରହିବା ଅତ୍ୟନ୍ତ ଜରୁରୀ। ତେଣୁ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏହି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍କୁ ମାନିକି ସେମାନେ ଯେମିତି ଚଳୁଛନ୍ତି, ସେମିତି ଆଗାମୀ ଦିନରେ କମିଶନରେଟ୍ ପୋଲିସକୁ ସହାୟତା କରିବେ। ଏଥର ଲକ୍ଡାଉନ୍ରେ ଜନସାଧାରଣଙ୍କ ସୁବିଧା ପାଇଁ ଅନେକ କୋହଳ ନୀତି ଅବଲମ୍ବନ କରାଯାଇଛି,
ଯେମିତି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଜନସାଧାରଣଙ୍କୁ ଆଲାଉ କରାଯାଇଛି। ଟିକାକରଣ ଏ ଦ୍ୱୈତ ନଗରରେ ବ୍ୟାପକ ଚାଲିଛି। ତା ବ୍ୟତୀତ କୋଭିଡ୍ ଟେଷ୍ଟିଂ ମଧ୍ୟ ଜାରି ରହିଛି। ଆମର ପ୍ରତ୍ୟେକ ପୁଲିସ ପୋଷ୍ଟରେ ପୁଲିସ ଭାଇମାନେ ଜନସାଧାରଣଙ୍କୁ ଏହି ବିଷୟରେ ଫ୍ୟାସିଲିଟେଟ୍ କରିବାକୁ ସର୍ବଦା ବଦ୍ଧପରିକର ରହିଛନ୍ତି। ମେଡ଼ିକାଲ ଇମର୍ଜେନ୍ସି ହେଉ ବା ଅନ୍ୟ ଯେକୌଣସି ଇମର୍ଜେନ୍ସି ହେଉ, ସେଥିରେ ପୁଲିସ ପୋଷ୍ଟରେ ଥିବା ପୁଲିସ ବନ୍ଧୁଗଣ ଲୋକଙ୍କର କେବଳ ସହାୟତା ହିଁ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁଠି ଜନସାଧାରଣ ଏହି ଆଇନକୁ ଅମାନ୍ୟ କରୁଛନ୍ତି, ପୁଲିସ କଠୋର ପଦକ୍ଷେପ ନେବାକୁ ବିଲକୁଲ ପଛଘୁଞ୍ଚା ଦେଇନାହିଁ। ମୁଁ କହିରଖିବାକୁ ଚାହୁଁଛି, ଉଭୟ ସହରରେ 24 ଘଣ୍ଟିଆ ଡାଏଲ 100 କଣ୍ଟ୍ରୋଲ ରୁମ୍ ଜାରି ରହିଛି। ଜନସାଧାରଣ ଅସୁବିଧା ହେଲେ ଡାଏଲ 100କୁ ଫୋନ୍ କରି ସହାୟତା ନିଶ୍ଚୟ ପାଇପାରିବେ। ଭୁବନେଶ୍ୱରରେ ବିଶେଷ କରି ଆପଣ ଜନସାଧାରଣଙ୍କର ସହାୟତା ପାଇଁ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ହ୍ୱାଟ୍ସଆପ୍ ଏବଂ ଟେଲିଫୋନ୍ ମାଧ୍ୟମରେ କରାଯିବାର ବ୍ୟବସ୍ଥା କରାଯାଇଛି, ଏପରିକି ଆବଶ୍ୟକ ସ୍ଥଳେ ଏଫ୍ଆଇଆର୍ ଘରୁ ଯାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ କ୍ଷେତ୍ରରେ ଜନସାଧାରଣ ଏ ସୁବିଧା ଉପଲବ୍ଧ କରିଛନ୍ତି। ଆମର ଏଇଥର ଲକ୍ଡାଉନ୍ ସମୟରେ ଇଣ୍ଡଷ୍ଟ୍ରି କର୍ପୋରେଟ୍ ହାଉସ୍କୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆଉ କଟକଣାକୁ ସେହି ଭାବରେ କୋହଳ କରାଯାଇଛି। ଏଥିପାଇଁ କମିଶନରେଟ୍ ପୁଲିସ ତରଫରୁ ଆମେ ଯେଉଁ ଇଣ୍ଡଷ୍ଟ୍ରି ହେଉ କର୍ପୋରେଟ୍ ହାଉସ୍ ହେଉ, ତାଙ୍କର ଯେଉଁ କର୍ମୀମାନେ କାମ କରିବେ ତାଙ୍କର ଅଥରାଇଜେସନ୍ ଦେବାକୁ ଅନୁରୋଧ କରିଛୁ ଏବଂ ତା'ର ଗୋଟେ କପି ଉଭୟ ଡିସିପିଙ୍କୁ ଦେବାକୁ ଅନୁରୋଧ କରିଛୁ, ଯଦ୍ୱାରା କି ଯାତାୟାତ ସମୟରେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଦ୍ୱୈତ ନଗରରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବେଶ୍ ଅଧିକ। ଏହି ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ବରିଷ୍ଠ ନାଗରିକଙ୍କର ସହାୟତା ପାଇଁ, ବିଶେଷ କରି ପୁଲିସ ସମ୍ବନ୍ଧୀୟ ସହାୟତା ପାଇଁ, କମିଶନରେଟ୍ ପୁଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି। ସେ ହେଲ୍ପଲାଇନ୍ର ନମ୍ବର ହେଲା 8093028100। ଏହି ହେଲ୍ପଲାଇନ୍ରେ ବରିଷ୍ଠ ନାଗରିକ ଫୋନ୍ କରି ସହାୟତା ମାଗିପାରନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ କମିଶନରେଟ୍ ପୁଲିସ ସଦାସର୍ବଦା ତତ୍ପର ରହିଛି। ମ୍ୟାରେଜ୍ ଏବଂ ଫ୍ୟୁନେରାଲ୍ ପାଇଁ ଯେଉଁ ପରମିସନ୍ ରହିଛି ତାକୁ ବି ଆମେ ଇ ବେସ୍ ପରମିସନ୍ ହ୍ୱାଟ୍ସଆପ୍ ସାହାଯ୍ୟରେ ସେ ପରମିସନ୍ କେମିତି ମଗାଯାଇପାରିବ ତା'ର ବ୍ୟବସ୍ଥା କରିଛୁ। ଶେଷରେ ଗୋଟେ କଥା ସୂଚାଇ ଦେବାକୁ ଚାହୁଁଛି, ଏଇ ଯେଉଁ ଲକ୍ଡାଉନ୍ର ଗାଇଡ଼ଲାଇନ୍ ମୁତାବକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସାଇକ୍ଲିଂ ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ ସକାଳ ସମୟରେ ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା, କାହିଁକି ଆମେ ସବୁବେଳେ କହିଛୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ମୁଁ ଶେଷରେ ଗୋଟେ କଥା କହିବି ଯେ ପୁଲିସ ଜନସାଧାରଣଙ୍କର ବନ୍ଧୁ, କମିଶନରେଟ୍ ପୁଲିସ ବନ୍ଧୁତ୍ୱ ଦେଖାଇ ପୁଲିସିଂ କରିବା ପାଇଁ ସଦାସର୍ବଦା ବଦ୍ଧପରିକର। ତା ଅର୍ଥ ନୁହେଁ ଯେ ଆଇନ ଅମାନ୍ୟକାରୀଙ୍କ ପ୍ରତି ଆମେ କୋହଳ ମନୋଭାବ ପୋଷଣ କରିବୁ। ତେଣୁ ଏ କଥା ବି ସୂଚାଇବି ଯେ ଯେଉଁମାନେ ଆଇନ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ବର୍ତ୍ତମାନ DCP ଭୁବନେଶ୍ୱରକୁ ଏ ବିଷୟରେ ତଥ୍ୟ ଦେବାକୁ ଅନୁରୋଧ। ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଏଇ କୋଭିଡ୍ ଲକ୍ଡାଉନ୍ ସମୟରେ ପାଖାପାଖି 1500 ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି ରାସ୍ତାରେ, ବିଭିନ୍ନ ଜାଗାରେ, ହସ୍ପିଟାଲରେ ସେମାନେ ଡ୍ୟୁଟି କରୁଛନ୍ତି। ଆମେ ବାହାରେ ଅଛୁ ଆପଣମାନଙ୍କ ପାଇଁ, ଆପଣ ସମାଜ ପାଇଁ, ନିଜ ପାଇଁ ଘରେ ରୁହନ୍ତୁ। ଏହି ଦ୍ୱିତୀୟ ଲହରୀରେ ଆମର ବହୁତ ପୋଲିସ କର୍ମଚାରୀ ମଧ୍ୟ UPD ଭୁବନେଶ୍ୱର ଆଫେକ୍ଟେଡ଼ ହୋଇଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଆଫେକ୍ଟେଡ଼ ହୋଇଛନ୍ତି। ତଥାପି ଆମେ ନିରବଚ୍ଛିନ୍ନ ଭାବରେ ଡ୍ୟୁଟି କରୁଛୁ, ତେଣୁ ସମସ୍ତଙ୍କୁ ଅପିଲ କରୁଛୁ ଛକ ଜାଗାରେ, ବିଭିନ୍ନ ସ୍ଥାନରେ
ଯେତେବେଳେ ପୋଲିସ ବିଭିନ୍ନ କଟକଣା ଏନ୍ଫୋର୍ସ କରୁଛି, ଆପଣ ସହଯୋଗ କରନ୍ତୁ, ସହାୟତା କରନ୍ତୁ। ଭୁବନେଶ୍ୱରରେ ଆମେ ଡାଏଲ୍ 100, ଥାନାର ଲ୍ୟାଣ୍ଡଲାଇନ୍, ISC ମାନଙ୍କର CUG ନମ୍ବର, ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ସର୍କୁଲେଟ୍ କରିଛୁ। ଆମେ ଚେଷ୍ଟା କରୁଛୁ ଆପଣଙ୍କର ଯେଉଁ ପୋଲିସ ସମ୍ବନ୍ଧୀୟ ଅଭିଯୋଗ ଅଛି ଆପଣଙ୍କ ଘରକୁ ଆମେ ଯାଇ ତାକୁ କଲେକ୍ଟ କରିବୁ, FIR ଡୋର୍ ଷ୍ଟେପ୍ରେ ଦେବାକୁ ଚେଷ୍ଟା କରିବୁ। ବିଭିନ୍ନ ମ୍ୟାରେଜ୍ ଏବଂ ଫ୍ୟୁନେରାଲ୍ ସମ୍ବନ୍ଧୀୟ ଯେଉଁ ପରମିସନ୍ର ଆବଶ୍ୟକତା ଅଛି, ଆପଣମାନଙ୍କୁ ଅନୁରୋଧ 72 ଘଣ୍ଟା ପୂର୍ବରୁ ଯେଉଁ ତା'ର ଫର୍ମାଟ୍ଟି ଅଛି 8144207100 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଏହି ନମ୍ବରର ପ୍ରୋଫାଇଲ୍ ପିକ୍ଚର୍ରେ ଆମେ ଫର୍ମାଟ୍ଟିକୁ ଅପଲୋଡ଼୍ କରିଦେଇଛୁ। ସେହିଭଳିଆ ବିଭିନ୍ନ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ଗଭର୍ଣ୍ଣମେଣ୍ଟ ଅଫିସେସ୍ ପରମିସନ୍ ଦିଆହେଇଛି, ଏହି ଲକ୍ଡାଉନ୍ ପିରିୟଡ଼୍ରେ ଏକ୍ଜେମ୍ପ୍ଟେଡ଼୍ କରାହେଇଛି। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ସେମାନେ ତାଙ୍କର କମ୍ପାନୀ ଦ୍ୱାରା, ତାଙ୍କ ଦୋକାନୀ ମାଲିକ ଦ୍ୱାରା, ଯଦି ନିଜେ ଦୋକାନୀ ହୋଇଥିବେ, ଦୋକାନର ଟ୍ରେଡ଼୍ ଲାଇସେନ୍ସ କିମ୍ବା କୌଣସି ଲେଖା ଅଥରାଇଜେସନ୍ ଲେଖା ନେଇ ସେମାନେ ଟ୍ରାଭେଲ୍ କରିପାରିବେ। କିନ୍ତୁ ଆମର ପୋଲିସ ଭାଇ ଭଉଣୀମାନେ ଆପଣଙ୍କୁ ଅଟକାଇବେ, ପଚାରିବେ, ଆପଣ ସନ୍ତୋଷଜନକ ଉତ୍ତର ଦେଲେ ଆପଣଙ୍କୁ ଛାଡ଼ିବେ। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ କମ୍ପାନୀମାନେ, ବିଶେଷ କରି ଆଇଟି ଇଣ୍ଡଷ୍ଟ୍ରି ରିଲେଟେଡ଼୍ ସର୍ଭିସେସ୍ ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ପାଇଁ ସେଲ୍ଫ ଜେନେରେଟେଡ଼୍ ପାସ୍ର ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଶେଷରେ କହିବି, ଏଇଟା ଆମ ସମସ୍ତଙ୍କର ଲଢ଼େଇ, ସମସ୍ତଙ୍କ ସାହାଯ୍ୟ ଦରକାର, ସମସ୍ତଙ୍କର ସାହାଯ୍ୟରେ ଆମେ ଏହାକୁ ନିଶ୍ଚୟ ଜିତିବା। କୋଭିଡ଼୍ର ଦ୍ୱିତୀୟ ଲହରୀ ସାରା ଦେଶରେ ଜାରି ରହିଛି। ଆପଣମାନେ ସମସ୍ତେ ଜାଣୁଛନ୍ତି କି ସାରା ରାଜ୍ୟରେ 14 ଦିନିଆ ଲକ୍ଡାଉନ୍ ଆଉ ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯାଇଛି। କଟକରେ ମଧ୍ୟ ଏ ଲକ୍ଡାଉନ୍ ଚାଲୁଛି। ଏ ଲକ୍ଡାଉନ୍କୁ ଇମ୍ପୋଜ୍ କରିବା ପାଇଁ କଟକରେ 18 ପ୍ଲାଟୁନ୍ ଫୋର୍ସ ବାହାରୁ ମୁତୟନ କରାଯାଇଛି। ବିଭିନ୍ନ ଜାଗାରେ ଆମର ନାକା ପଏଣ୍ଟ ଚାଲୁଛି। ଆମର ଉଦ୍ଦେଶ୍ୟ ଏ ହେଉଛି କି ଆମେ ଲୋକଙ୍କୁ ସଚେତନ କରିବା, ଲକ୍ଡାଉନ୍ର ନିୟମ ବିଷୟରେ ଜଣାଇବା। ଲୋକ ଯେଉଁମାନେ କି ଜାଣୁନାହାନ୍ତି ଆର୍ ବାହାରକୁ ପଳାଇ ଆସୁଛନ୍ତି, ସେମାନଙ୍କୁ ସଚେତନ କରିକି ପୁଣି ଆମେ ଜଣାଉଛୁ କି ସେମାନେ କୌଣସି ପ୍ରକାରର ଗ୍ୟାଦରିଂ କରନ୍ତୁ ନାହିଁ। ମାର୍କେଟ ଏରିଆ ଯେଉଁ ଆମର ଅଛି, ଯେହେତୁ କଟକରେ ବହୁତ ମାର୍କେଟ, ବଡ଼ ବଡ଼ ମାର୍କେଟ ଅଛି, ସେ ମାର୍କେଟକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଇଛି, ଯେକି ଲୋକ ବଜାରକୁ ଯାଇପାରିବେ ଅର୍ ତାଙ୍କର ଜରୁରୀ ଆବଶ୍ୟକ ଜିନିଷ ସବୁ କିଣିପାରିବେ। ଏ ସୁବିଧା ସମସ୍ତଙ୍କୁ ଦିଆଯାଇଛି। ହୋମ୍ ଡେଲିଭରି ପାଇଁ ମଧ୍ୟ ସୁବିଧା କରାଯାଇଛି। ଏପରେ ବି ଦେଖାଯାଉଛି କି କେତେ ଜାଗାରେ ଲୋକ ମାର୍କେଟକୁ ବାଇକ୍ ୱାଇକ୍ ନେଇକି ଆସୁଛନ୍ତି। ଯେଉଁମାନଙ୍କ ପାଖରେ କୌଣସି କାମ ନାହିଁ ଅର୍ ଅଥରାଇଜେସନ୍ ନାହିଁ, ସେମାନେ ବି ଯିବା ଆସିବା କରୁଛନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମ ତରଫରୁ ଗ୍ରହଣ କରାଯାଉଛି। ଯେଉଁମାନେ ବି କୋଭିଡ଼ର ନିୟମର ଭାଇଲେସନ୍ କରୁଛନ୍ତି, ସେମାନଙ୍କ ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖାଯାଇଛି। କଟକ ଆପଣ ଯେହେତୁ ଜାଣୁଛନ୍ତି କି ଗୋଟେ ଗହଳି ଜାଗା, ଅର୍ ସେଠି ଲୋକ ବହୁତ ପାଖରେ ରହୁଛନ୍ତି, ତ ଯଦି ଆମକୁ କୋଭିଡ଼କୁ ନିୟନ୍ତ୍ରଣ କରିବାର ଅଛି, ତ ଏଇଟା ଗୋଟେ ଜଣଙ୍କର ଦାୟିତ୍ୱ ନାହିଁ, ପୁରା ସାମାଜିକ ଦାୟିତ୍ୱ ହିସାବରେ ଆମକୁ ନେବାକୁ ପଡ଼ିବ। ଆମକୁ ଇଏ ଦେଖିବାକୁ ପଡ଼ିବ, ଯଦି ମୁଁ ବାହାରକୁ ଯାଉଛି ତ ମୋର ପୁରା ବସ୍ତିରେ, ମୋର ପୁରା ସାହି ଭିତରେ କୋଭିଡ଼କୁ ମୁଁ ନେଇକି ଆସିକି ଦେଇପାରେ, ଯାହା ଭିତରେ କି ବହୁତ ଲୋକ କୋଭିଡ଼ରେ ଇନଫେକ୍ଟ ହୋଇପାରନ୍ତି, ବୁଢ଼ା, ୟଙ୍ଗ, ବୟସ୍କ ସବୁ ପ୍ରକାର ଲୋକ ସେଠି ରହୁଛନ୍ତି, ସେମାନେ ଇନଫେକ୍ଟେଡ଼୍ ହୋଇପାରନ୍ତି। ଲୋକଙ୍କୁ ସୁବିଧା କରିବା ପାଇଁ ଲୋକେ ଘରେ ରହିକି ପୋଲିସର ଯେତେ ବି ସୁବିଧା ଅଛି ସେ ପାଇପାରିବେ। ଇଏ ଦୃଷ୍ଟିରୁ ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାହାଘର ଅର୍ କ୍ରିମେସନ୍ ପରମିସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯାହା ଭିତରେ କି ଆପଣ ହ୍ୱାଟ୍ସଆପ୍ କରିପାରିବେ ଅର୍ ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ ପରମିସନ୍ ପ୍ରୋଭାଇଡ଼୍ କରାଇବୁ। ସେ ନମ୍ବର ହେଉଛି 6370707150। ଲୋକଙ୍କର ଯେଉଁ ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ମଧ୍ୟ ଗୋଟେ ନମ୍ବର ଜାରି କରାଯାଇଛି। ଏ ନମ୍ବରରେ ଲୋକ ଗ୍ରିଭେନ୍ସ ତାଙ୍କର ଦେଉଛନ୍ତି ଅର୍ ଆମ ତରଫରୁ, ଅଫିସ୍ ତରଫରୁ ସିନିୟର ଅଫିସର୍ସ କିମ୍ବା ମୁଁ ନିଜେ ତାଙ୍କୁ ଫୋନ୍ କରିକି ସେମାନଙ୍କର ଯେକୌଣସି ଗ୍ରିଭେନ୍ସ ଅଛି ତାକୁ ମୁଁ ଡେଲି ଶୁଣୁଛି। ଏ ନମ୍ବର ହେଉଛି 8763
06 8167। अन्य असुविधा पाए आमरा कंट्रोल रूम 24 घंटा काम करुची। ये कंट्रोल रूम रा नंबर डायल 100 और 112 दुटा जाक नंबर हमारा 24 आवर्स काम करुची। कौनसी भी लोकरा कौनसी भी इमरजेंसी या असुविधा जदि होउची सेमाने ये नंबर रे फोन करी की जणाउछंती। लोकों को भी आम तरफ अपील करा जायची के जदि सेमाने तंगरे एरिया रे देखुछंती के नियम भांगी की लोक गैदरिंग करुछंती सेमाने अमर कंट्रोल रूम को जणाई पारिबे और पुलिस इमिडिएटली जाई की रिस्पोंड करिवो। सबू कटकवासी को और अन्य लोगों को मु यही अपील करिबा को चाहिबी कि सेमाने जमा पैनिक करंतु नहीं। जदि सिम्टम देखुछंती निजो को आइसोलेट करंतु और टेस्टिंग करंतु। बिना कारण रे बाहर को जानतु नहीं। पर्व समय रे या और कौन सी भी समय रे लोकों संगे भेटंतु नहीं। बाहर को जाई कि अन्य लोकों घर को जाई कि अजथारे बसंतु नहीं। जत्ते भी आम तरफ हेल्पलाइन प्रोवाइड कराई जाइछि से हेल्पलाइन को पूरा यूज करंतु। आमको और सजेशन दियंतु के आमे आउ कौन आगु को लोकों को सुविधा पई काम करी परिबा। आपण के एरिया रे जदि कोनसी लोक कोविड नियम को वायलेशन करूची से विषय रे आमको खबर दियंतु। घरे रहंतु और सुरक्षित रहंतु।